ଜୟ ଜଗନ୍ନାଥ, ଜୟ ବଜରଙ୍ଗ ବଲି, ଜୟ ସାଇନାଥ। ମୁଁ କମଳାକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନ୍ୟୁ ଏଲବିକୁ। ଆସନ୍ତୁ କିଛି ସମୟ କଥା ହେବା। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ଆମର ଏମ୍ସି ଭାଇ ଆସିଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମ୍ସି ଭାଇ, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। କେମିତି ଅଛନ୍ତି? ଗୁଡ଼ ନାଇଟ୍ ମାଇ ଅଲ୍ ଫ୍ରେଣ୍ଡସ୍। ଗୁଡ଼ ନାଇଟ୍ ଭାଇ, ଆସିଲ ସାଥେ ସାଥେ ଗୁଡ଼ ନାଇଟ୍। ଡିନର ସରିଲାଣି କି ନାହିଁ? ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ହାଏ ପ୍ରିୟଙ୍କା ସିଷ୍ଟର, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ଲାଇକ୍ ଦମ୍, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଏମ୍ସି ଭାଇ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ପ୍ରିୟଙ୍କା ଭଉଣୀ, ଓମ୍ ସାଇରାମ।
Hello everyone, welcome to my live stream. Hello everyone, welcome to my live stream. Hello everyone, welcome to my live stream. Hi Rupa sister, welcome to my live stream. Jai Jagannath Bhuni, kemiti acho? Rupa Bhuni, kemiti acho? Hello everyone, welcome to my live stream. Kalu bhai asigale, hi Kalu bhai, welcome to my live stream. Poppu bhai bhi asigale, joro mote bhai. Achha, mu bhabuchi kahin ki amro Poppu bhai kon pai asunanti. अच्छा जोरो हो जाई ताले रूपा नानी ले पळे गलेनी ए तो अछंती आ कालू भाई जय जगन्नाथ मिस्टेक इज ए सिंगल पेज ऑफ द लाइफ बट रिलेशन इज ए कंप्लीट बुक सो डू नॉट लॉस ए डू नॉट सो डू डन लुक फॉर ए सिंपल पेज वाओ कालू भाई जय जगन्नाथ जय श्री कृष्णा रूपा केमिति अच्छो भाई तुलसी तपन आसी गले हाय ब्रो हाय तुलसी सिस वेलकम टू माय लाइव स्ट्रीम कामो कामो भाई कौन करूचो बसची एलबी करूचो कौन करबी तुम माने आसुना के बड़ दुख लागुची बसिया कथा आ कौन ভাবুছি কালি ঠার আউ এলবি করিবিনি দিনরে তো টাইম হবনি তেণু অভাব আউ রাত্রে বি করি কিছু লাভ নাই মু কালি কতরু করিবিনি আউ কালু ভাই পপু ভাই কোজন্তি কালু ভাই তুলসী ভৌণি অন অছন্তি তুলসী ভৌণি ওয়েলকাম টু মাই লাইভ স্ট্রিম অরবিনজি আগে হ্যাঁ অব अवनीत जी वेलकम टू माय लाइव स्ट्रीम कैसे हो डियर डिनर हुआ कि नहीं आप पप्पू भाई ऑन अच्छंती तुलसी भौणी ऑन अच्छंती कालू भाई ऑन अच्छंती हाउ आर यू आई एम फाइन यू आप कैसे हो पप्पू भाई कुहो कालू भाई कहउछंती तपन ऑन अच्छंती तुलसी तपन ऑन अच्छंती थैंक यू तुलसी भौणी कहले थैंक यू कौन पाई थैंक यू तुलसी दीदी सतरे कौन तुम्हें दुई
ପଟରୁ ଦୁଇ ପଟରୁ ବସ। ଫାଇନ୍ ଆଣ୍ଡ ୟୁ ଆଇ ଏମ୍ ଫାଇନ୍। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଫ୍ ଷ୍ଟ୍ରିମ୍। ଆଇ ଏମ୍ ଫାଇନ୍, ଥ୍ୟାଙ୍କ ୟୁ। ଆପ ମେରେ ଏଲ୍ ବି ପି ଆଏ, ମେରେ କୁ ବହୁତ ଆଚ୍ଛା ଲାଗ ରହା ହେ। ପ୍ଲିଜ ଜବ ବି ଟାଇମ୍ ମିଲେ ଥୋଡ଼ା ଥୋଡ଼ା ମେରେ କୁ ସପୋର୍ଟ କିଜିଏ। ମେରା ଆକ୍ଚୁଆଲି ଏଇ ଟାଇମ୍ ଫିକ୍ସ ଟାଇମ୍ ହେ, ଆକ୍ଚୁଆଲି 10:30 ମେରା ଟାଇମିଂ ହେ, ଏଲ୍ ବି କା ଟାଇମିଂ। ଅର୍ ଭିଡ଼ିଓ ୱାନ୍ ଡେ ଛୋଡ଼ କେ ୱାନ୍ ଡେ ପେ ଆ ରହା ହେ ଫିଲହାଲ। 9:15 ମର୍ଣ୍ଣିଂ ଆଜ ଏକ ଭିଡ଼ିଓ, ନୟା ଭିଡ଼ିଓ ଆୟା ହେ ମେରା, ଥୋଡ଼ା ଦେଖ ଲିଜିଏ। ଯୋ ଲୋକ ନେଇ ଦେଖେ ଫିର ଆପଲ, ଅରେଞ୍ଜ, ଲେମନ୍, ପଟାଟୋ, ଟମାଟୋ, ବିଞ୍ଜେଲ, ଅଭିନିଜି ଆପ୍, ହ୍ୱାଟ୍ ଇଜ୍ ୟୋର୍ ପ୍ଲେସ୍। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍। କଲରଫୁଲ ଫ୍ଲାୱାର, କଲିଫ୍ଲାୱାର, ଆଚ୍ଛା ଆଚ୍ଛା, ବିଞ୍ଜେଲ କଲିଫ୍ଲାୱାର, ଅର୍ କୁଛ ସିମଲା ମିର୍ଚ, କ୍ୟାପ୍ସିକମ୍, ସୁଇଟ୍ ପଟାଟୋ, ବହୁତ ହେ ପପୁ ଭାଇ, ବହୁତ ହେ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଫ୍ ଷ୍ଟ୍ରିମ୍। କ୍ରୋକୋଡାଇଲ ମିଷ୍ଟେକ୍ ଇଜ୍ ଏ ସିଙ୍ଗଲ ପେଜ୍ ଅଫ୍ ଲାଇଫ୍। ଆଉ ତାପରେ ଲେଡ଼ିଜ୍ ଫିଙ୍ଗର କୁକବୀର ବା। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଫ୍ ଷ୍ଟ୍ରିମ୍। ପ୍ଲିଜ୍ ହିଟ୍ ଦ ଲାଇକ୍ ବଟନ୍, ଥ୍ୟାଙ୍କ ୟୁ ଫର୍ ଲଭଲି ସପୋର୍ଟ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଫ୍ ଷ୍ଟ୍ରିମ୍। ପ୍ଲିଜ୍ ହିଟ୍ ଦ ଲାଇକ୍ ବଟନ୍। କାଳୁ ଭାଇ ହସୁଛନ୍ତି, ହସୁଛନ୍ତି, ଥ୍ୟାଙ୍କ ୟୁ କାଳୁ ଭାଇ। ବର୍ତ୍ତମାନ 10:30 ହେଲା ବେଳକୁ କାଳେ ଅଧରାତି ହେଇଯାଉଛି, ଶୋଇପଡ଼ୁଛନ୍ତି ସମସ୍ତେ। ଦିସ୍ ଲାଇଫ୍, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଫ୍ ଷ୍ଟ୍ରିମ୍। ପ୍ଲିଜ୍ ହିଟ୍ ଦ ଲାଇକ୍ ବଟନ୍, ଥ୍ୟାଙ୍କ ୟୁ ଫର୍ ଲଭଲି ସପୋର୍ଟ। ହଁ ଶୀତ ଦିନ ରାତି ବଡ଼ ନା ସେଥିପାଇଁ, ଆଚ୍ଛା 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 ଆଚ୍ଛା, ମୁଁ ସେଇଥିପାଇଁ ଭାବୁଛି। ଆଉ କାଲି କତିରୁ ତ ମୋ 9 to 6 ରହିବ ଅଫିସ୍ ନା, ଆଉ ଅଫିସ୍ରେ ତ କରିହେବନି, କାଲି କତିରୁ ଆଉ କରିବିନି ଏଲ୍ ବି। ଦେଖିବା ନେକ୍ସଟ ୱିକ୍ ଯଦି ଦିନରେ ଟାଇମ୍ ମିଳିବ ଘଣ୍ଟେ 2 ଘଣ୍ଟା କରିବା। ମୁଁ ଖାଉଛି ଏବେ, ଆଚ୍ଛା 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 ଆଚ୍ଛା, ମୁଁ ତ ଖାଇସାରିଲିଣି, ଖାଇସାରିକି ଏଲ୍ ବି ତ କରୁଛି ଆଉ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଫ୍ ଷ୍ଟ୍ରିମ୍। ଲିନା ଦିଦି ଆସିଗଲେ, ହ୍ୟାଲୋ ଭାଇ, ହ୍ୟାଲୋ ଲିନା ଦିଦି, ୱେଲକମ୍ ଟୁ ମାଇ ଲାଇଫ୍ ଷ୍ଟ୍ରିମ୍। କେମିତି ଅଛ ଭଉଣୀ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାପି ଟଏଲେଟ୍ ଡେ ଟୁ ଅଲ୍, ଏଟା ବି ଗୋଟେ ଅଛି କି, ହ୍ୟାପି ଟଏଲେଟ୍ ଡେ? ମୁଁ ତ କାଇଁ ଜାଣିନଥିଲି ଭାଇ। ଖାଇସାରିଲଣି? ହଁ ଏଇ ଖାଇସାରିଛି ତ, ଏଇ ଜଷ୍ଟ ଖାଇକି ଆସିବି ଆଉ। ତମର ଡିନର ହେଲାଣି କି ନାହିଁ ଦିଦି?
ଆଲୋ ଆଲୋ ଲିନା, ତମେ ଖାଇଲ ଆଜି? କ'ଣ ଆଇଟମ୍ କରିଥିଲ ଆଜି? ଆକ୍ଚୁଆଲି କୁନ୍ଦୁଡ଼ି ଟିକେ ଭାଜିଥିଲି ମସଲା, ଏଇ ଟମାଟୋ ହରିକା ଦେଇକି, ରୁଟି ଆଉ। ଆଜି ବା ଟଏଲେଟ୍ ଡେ, ହଗୁରା ଭାଇ, ଭାରତରେ ଯଦି ସୂର୍ଯ୍ୟଚନ୍ଦ୍ର ସତ ଥିବେ ତେବେ ଭାରତ ମାଟି ନିଶ୍ଚୟ ସ୍ୱାଧୀନ ପାଇବ। ଲକ୍ଷ୍ମଣ ନାୟକ, ବ୍ରବ ହିରୋ ହିଜ୍ ଫାଦର ପଦଲାମ ନାୟକ, ମାଷ୍ଟର ଅଫ୍ ତେନ୍ତୁଳି ଗୁମ ଇନ୍ କିଲମ ଜିନ୍ଦାବାଦ। ନମସ୍କାର ସଙ୍ଗାତେ, ତମେ କେଉଁଠି? ମୁଁ ଖାଇସାରିଲିଣି। ଆଚ୍ଛା ଆଚ୍ଛା ଆଚ୍ଛା, ଲିନା ଦିଦି ଖାଇସାରିଲେଣି। ଲିନା ଦିଦି କେଉଁଠି ତମେ ପଚାରୁଛନ୍ତି? ପପୁ ଭାଇ, ମୁଁ ଖାଇସାରିଲିଣି। ଆଚ୍ଛା ଆଚ୍ଛା, ହ୍ୟାଲୋ ସଙ୍ଗାତେ, ପପୁ ଭାଇ, ଲିନା ଦିଦି କହୁଛନ୍ତି। ହ୍ୟାଲୋ ସଙ୍ଗାତେ, କାଳୁ ଭାଇ ଅନ୍ ଅଛନ୍ତି। କ'ଣ ଖାଇଲ ପପୁ ଭାଇ ପଚାରୁଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ଲିନା କେତେ କେଜି ଆଜି? ସଙ୍ଗାତେ ମୁଁ ପରା। ଆଚ୍ଛା ଆଚ୍ଛା, ସଙ୍ଗାତେ ମୁଁ ପରା, ତମକୁ କ'ଣ ଖାଇଲ ପଚାରିଲେ ପପୁ ଭାଇ? ଲିନା ଦିଦି ତମକୁ କ'ଣ ଖାଇଲ ପଚାରୁଛନ୍ତି ପପୁ ଭାଇ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ସାଇନାଥ। ମୁଁ କମଳାକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗୋଟିଏ ନୂଆ ଭିଡ଼ିଓକୁ, ନୂଆ ଏଲବିକୁ। ଆସନ୍ତୁ କିଛି ସମୟ କଥା ହେବା। ମିଷ୍ଟେକ୍ ଇଜ୍ ଏ ସିଙ୍ଗଲ୍ ଫେଜ୍ ଅଫ୍ ଲାଇଫ୍, ବଟ୍ ରିଲେସନ୍ ଇଜ୍ ଏ କମ୍ପ୍ଲିଟ୍ ବୁକ୍। ଇତିହାସ ବହିର ପ୍ରଥମ ପୃଷ୍ଠା ଖୋଲି ଦେଖିବ ସଙ୍ଗାତେ, ସୂଚୀପତ୍ର ଲେଖା ଥିବ, ହେଲେ ମୁଁ ଜାଣିନି। ଆଚ୍ଛା ଆଚ୍ଛା, ନା ନା ମୁଁ କଥା ହେବିନି, ଗପିବି। ଆଚ୍ଛା ଆଚ୍ଛା, ଓକେ ଓକେ, ଭଲ, କିଛି କଥା ନାହିଁ, ଯେତେ ପାରୁଛ ସେତେ ଗପ। ଗପିବା ପାଇଁ କ'ଣ ପଇସା ପଡ଼ୁଛି କି? ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ସାଇନାଥ। ମୁଁ କମଳାକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ଏଲବିକୁ। ଆସନ୍ତୁ କିଛି ସମୟ କଥା ହେବା। ଭାଇ ଭାଇ, ଭୋଜିଟେ ହବ, ରାଜି ହେଲେ ଲିଷ୍ଟ କରିବା। ହଉ ହଉ ଭାଇ, ମୁଁ କାଇଁ ମନା କରିବି ଯେ, ଭୋଜିଟେ କର। ଦେଶୀ କୁକୁଡ଼ା ନା ଆଉ କିଛି? ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍।
ଅରୁଆ 5 କେଜି ଲେଖ। ଆଚ୍ଛା, ଅରୁଆ 5 କେଜି। ହଉ, କେତେ ଜଣ ପାଇଁ କରୁଛ, 15 ଜଣ ନା 20 ଜଣ ପାଇଁ? 5 କିଲୋ ଚାଉଳ ହେଲେ 20 ଜଣ ଖାଇବେ ଆଉ। ହରଡ଼ ଡାଲି 2 କିଲୋ କ'ଣ ହବ ଯେ? ଚିକେନ 3 କିଲୋ। ଆଚ୍ଛା ଆଚ୍ଛା, 3 କିଲୋ କୁଳେଇବନି। ଚିକେନଟା 5 କିଲୋ କର, ହରଡ଼ ଡାଲିଟା 1/2 କିଲୋ ହେଲେ ବି ଚଳିଯିବ। ସଙ୍ଗାତେ କ'ଣ ଆଜି? ଯାଟା ଏଇଟା ତ କ'ଣ ହବ, ଲିଷ୍ଟ କରି ପାରିଲନି। କାଜୁ 1 କିଲୋ, କାଳୁ ହଗୁରା କ'ଣ ଦବିବନି? ସଙ୍ଗାତେ ଟିକେ ରୁହ, ଲିଷ୍ଟ ସରୁ। ହଉ ହଉ, ଚାଲୁ ଚାଲୁ। ପନିର 2 କିଲୋ। ରେ ବାବା, ଲିନା ଦିଦି ମୁଁ ଖାଇ ଆଳୁ 1। ହଉ ହଉ, ଶିଷ ତ ଖାଲି ଆଉ ଭୋଜି ଖାଇବ କ'ଣ? ହଁ, ଟମାଟୋ 1 କେଜି ସର୍ଟ ହବ ମ। ଅମୁଲ 7 କେଜି। ହଉ ହଉ, ବୋଧେ ଅମୁଲରେ ଭାତଟା ବି ବୋଧେ ଅମୁଲରେ ହବ ନା କ'ଣ? ମଟନ 4 କେଜି। ଭାତଟେ ହବ, ଡାଲିଟେ ହବ, ମଟନଟେ ହବ, ଚିକେନଟେ ହବ, ମାଛ ଫିସ୍ ଫିସ୍। ଆଉ ସଙ୍ଗାତେ ଟମାଟୋ ଘାଣ୍ଟ କରିବ ନା କ'ଣ? ଲିନା ଦିଦି ବାହାଘରିଆରେ ଯେଉଁ ହୁଏ ଟମାଟୋ ଖଟା ଖାଇଛ ନା? ଟମାଟୋ ଖଟା, ଟମାଟୋ ଖଟା, ମାଛ 2 କେଜି। ଓହୋ, ଟମାଟୋ ଡାଲମାରେ ପଡ଼ିବ। ଆଚ୍ଛା ଆଚ୍ଛା, ଚିକେନ ମଟନରେ ପଡ଼ିବନି। ସାର୍ ଆସିଗଲେ, ମୁକେଶ ସାର୍ ୱେଲକମ୍ ଟୁ ମାଇ ଲାଇଫ୍ ଷ୍ଟ୍ରିମ୍। କେମିତି ଅଛ ମୁକେଶ ସାର୍? ଫ୍ରେଣ୍ଡସ୍, ଆଜି ଗୋଟେ ମୋର ନ୍ୟୁ ଭିଡ଼ିଓ ଆସିଛି, ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓଟା ପ୍ଲିଜ୍ ଟିକେ ଦେଖିଦେବେ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଫ୍ ଷ୍ଟ୍ରିମ୍, ପ୍ଲିଜ୍ ହିଟ୍ ଦ ଲାଇକ୍ ବଟନ୍, ଥ୍ୟାଙ୍କ ୟୁ ଫର୍ ଲଭ୍ଲି ସପୋର୍ଟ। ମୁକେଶ ସାର୍ କେମିତି ଅଛନ୍ତି, କ'ଣ ଖାଇଛନ୍ତି? ତମ ଲିଷ୍ଟରେ ଯଦି ଭୋଜି କରିବୁ ତାହେଲେ ଅଧା ଲୋକ ଉପାସ ଯିବେ ନା କ'ଣ କମଳା ଭାଇ? ହଁ ମ ଭାଇ, ମୁଁ ଖାଇଲି ଭାତ ସହିତ ଡାଲି, ଆଳୁ ଭଜା, ବାଇଗଣ ବଡ଼ି ଚଟଣି। ମୁଁ ଭଲ ଅଛି, ତୁମେ କେମିତି ଅଛ, କ'ଣ ଖାଇଲ? ମୁଁ ବିନ୍ଦାସ ଅଛି ଭାଇ ସାର୍, ମୁଁ ବିନ୍ଦାସ ଅଛି। ଆଉ ରୁଟି କୁନ୍ଦୁଡ଼ି ଟମାଟୋ ଫମାଟୋ ଦେଇକି ଗୋଟେ ତରକାରୀ କରିଥିଲି, କୁନ୍ଦୁଡ଼ି ଭାଜିକି ତା ଦେହରେ ଟମାଟୋ କିଛି ଦେଇଦେଇଥିଲି। ମୋର ଟମାଟୋଟା ହେଉଛି ଫେଭରାଇଟ୍, ବୁଝିପାରିଲେ କି? ଟମାଟୋ 100 ଟଙ୍କା କିଲୋ ହେଲେ ବି ମୁଁ 2 କିଲୋ ଟମାଟୋ ସପ୍ତାହରେ ଆଣେ, ମୁଁ ଏକଲା ମୋ ପାଇଁ। କାହିଁକିନା ମୋର କିଛି ନହେଲେ ଚଳିବ, ଟମାଟୋ ହେଲେ ଚଳିବ, କିଛି ନହେଲେ ଚଳିବ, କିନ୍ତୁ ଟମାଟୋ ନହେଲେ ଚଳିବନି। ହଁ, ସଙ୍ଗାତେ ଖାଲି ଭାତ ଡାଲି କରିଦେବା? ଆମ ସବୁ ହବ, ଲିଷ୍ଟଟା ଟିକେ ବାୟା ବିଚଳିତ ହେଇଯାଉଛି ଆଉ। କ'ଣ ଖାଇଛ? ଖାଇଛି କାଲି ଠାରୁ, କାହିଁକି କରିବ କି କେକେ ଭାଇ? କ'ଣ ହେଇଛି କାଲି ଠାରୁ, କାହିଁକି କରିବନି କି କେକେ ଭାଇ?
ଆକ୍ଚୁଆଲି ଭାଇ କେହି ଆସୁନାହାନ୍ତି ବୁଝିଲ ନା, ନାଇଟ୍ରେ କେହି ଆସୁନାହାନ୍ତି, ବହୁତ କଷ୍ଟ ହେଉଛି ଏଇ ଟାଇମ୍। ଏତିକି ସମୟ ବେଳକୁ ମୋ LB ପୁରା, ତମେ ଦେଖିଛ ନା କେତେ ଲୋକ ଥାଆନ୍ତି, ବର୍ତ୍ତମାନ କେହି ଆସୁନାହାନ୍ତି ଆଉ କେତେ ସମୟ ଅଧଘଣ୍ଟେ ନାକେ ବସିଲା ପରେ ଜଣେ ଜଣେ ଆସୁଛନ୍ତି, ଆଉ କ'ଣ କରିବ LB। ଆଉ ଡେରେ ମୋତେ କାଲି କତିରୁ ଟାଇମ୍ ହେବନି, କାହିଁକିନା 9 to 6 ଅଫିସ୍ ରହିବ, ତେଣୁ ଆଉ ଟାଇମ୍ ଟୋଟାଲି ହେବନି ଡେରେ କରିବା ପାଇଁ। ନେକ୍ସଟ ୱିକ୍ରେ ଦେଖିବା, ଯଦି ଡେ ସିଫ୍ଟ ମାନେ ସିଫ୍ଟ ଚେଞ୍ଜ ହେଇଯିବ ନା, ଦେଖିବା ଯଦି ଟାଇମ୍ ମିଳିବ ତ କରିବା ଆଉ, ସେଇ କଥା ଆଉ କ'ଣ କରିବା। ଲିନା ଦିଦି ତମେ ଭାଇ ସେଆଡ଼େ କେତେ ଅଛି କିଲୋ? ଆମର ଆଡ଼େ ଟମାଟୋ 20 ଟଙ୍କା ଅଛି, ଆମର ଏଠି 15 ଟଙ୍କା ଅଛି ଭାଇ। ନା ନା, 50 ଟଙ୍କା ଟମାଟୋ କିଲୋ ହେଲେ ବି, 100 ଟଙ୍କା ଟମାଟୋ କିଲୋ ହେଲେ ବି ମୁଁ ଟମାଟୋ ଟିକେ ଅଧିକା ଖାଏ ଭାଇ। ମୋର ପରିବା ନ ହେଲେ ହେବ, ଖାଲି ପିଆଜ କଞ୍ଚା ଲଙ୍କା ଟମାଟୋ ହେଲେ ବି ମୁଁ ଚଟଣି କରିକି ଖାଇଦେବି, ବୁଝିପାରୁଛୁ କି? ତେଣୁ ଟମାଟୋଟା ମୋର ଆଗେ ଦରକାର। ଆମର ଏଠି 15 ଟଙ୍କା ଅଛି ଟମାଟୋ କିଲୋ, ସେମିତି କିଛି ନାହିଁ କେକେ ଭାଇ, ଯେତିକି ହେଉଛି ହଉ କରନ୍ତୁ LB। ଆଚ୍ଛା ଆଚ୍ଛା ହଉ, ଦେଖିବା ଯଦି କିଛି କିଛି ବି ଆସନ୍ତି ଭାଇ, ଘଣ୍ଟାଟେ ବି ହଉ 2 ଘଣ୍ଟା ନ ହେଇପାରିଲେ ଘଣ୍ଟାଟେ ବି ଯଦି ଆସନ୍ତି ବି କିଛି ଅସୁବିଧା ନାହିଁ। ଜାଣିଛ ଆଜି କାଲି ଗୋଟେ, ଆମେ ଆକ୍ଚୁଆଲି କାଲି ରାତିରେ ମଟନଟା କଲୁ, ଟିକେ ଲେଟ୍ ନାଇଟ୍ରେ କଲୁ, ତା ଭିତରେ ମୁଁ ଭିଡ଼ିଓ ବନେଇଲି, ଭିଡ଼ିଓ ଆଉ ଏଡ଼ିଟିଂ କରିପାରିଲିନି, ଏତେ ନିଦ ମୁଁ ଶୋଇପଡ଼ିଲି। ଆଜି ଉଠିକି 7ଟା ବେଳୁ କାମ କଲି ଯେ ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରିବା ପାଇଁ ଟାଇମ୍ ଦରକାର ହେଇପାରିଲାନି, 9:15ରେ ପ୍ରିମିୟର ଥିଲା କରିପାରିଲିନି, 9:40 ହେଇଗଲା, ବୁଝିପାରୁଛ ନା? ହଁ ଭାଇ ମୁଁ ଖାଇଛି, ତମେ ତ ଖଟା ମସ୍ତ ଲାଗେ, ଟମାଟୋ ଖଟା ମସ୍ତ ଲାଗେ। ହଁ ଆଗରୁ ବାହାଘରିଆ ଫାହାଘରିଆରେ ହୁଏନି, ଟମାଟୋ ଖଟା ଖାଲି ହୁଏ, ଟମାଟୋ ଖଟା ସେଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ, ସେ ପଛେ ଟିକିଏ ଟିକିଏ ଖାଇବେ ଲୋକ, କିନ୍ତୁ ଟମାଟୋ ଖଟା ହେଲା। ଏବେ ଅମୃତଭଣ୍ଡାରେ ବି ଖଟା ହେଉଛି, ଆମ୍ବରେ ଖଟା ହେଉଛି, ଫ୍ରୁଟ୍ରେ ଖଟା ହେଉଛି, ଖଜୁରରେ ଖଟା ହେଉଛି, କିନ୍ତୁ ଫାଷ୍ଟରୁ କିନ୍ତୁ ଟମାଟୋ ଖଟା ଥିଲା। ତା'ପରେ ସେତେବେଳେ ବି ଯେଉଁ ଆମର ଆମ୍ବଡ଼ା, ଆମ୍ବଡ଼ା ବି ଚାଟଣି ହୁଏ, କଅଁଳି ଆମ୍ବଡ଼ା, ଆମ୍ବଡ଼ାଟାକ ଚାଟଣି ବି ହୁଏ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳମ କୁଣ୍ଡଳିକାକ୍ଷ, ମଙ୍ଗଳମ ପରିକ୍ରମା, ଏବେ କନ୍ୟାକୁ ଆଣ ବେଦିକୁ, ଝିଅ ଆଉ କ'ଣ ଅଛି, ସେ ଶଙ୍କରା ସାହୁ ପୁଅ ସହ ଫେରା ପୁଅ ବେହୋସ। ମୁଁ କହିନି କେଉଁଠି ବାହାଘର ଫାହାଘର ହବ ନା କାଳୁ ବାବୁ, ତମେ କ'ଣ ସେ ଦୋକାନୀ କି କୁହ କି ତମେ ତାଙ୍କ ଝିଅକୁ ମ୍ୟାରେଜ୍ କରିବ ବୋଲି ତୁମକୁ 10 ଟଙ୍କାରେ ଦିଅନ୍ତି ଟମାଟୋ, ଆମର 10 ଟଙ୍କା। ଆଚ୍ଛା ବେଙ୍ଗଲୋରରେ 10 ଟଙ୍କା ଟମାଟୋ କିଲୋ? ଲିନା ଦିଦି ଆପଣ ବାଇଗଣ ଖଟା ଖାଇଛନ୍ତି ନା? ଲୋ ରାକା ଭାଇ, ମୁଁ ବାଇଗଣ ଖଟା ଖାଇନି, ତମେ ଖାଇଛ କି? ବାଇଗଣ ଖଟା ମୁଁ ଜାଣିନି କାହିଁ, ଅମୃତଭଣ୍ଡା ଖଟା ହୁଏ, ପ୍ଲାଷ୍ଟିକ ଚଟଣି କୁହନ୍ତି ସେଟାକୁ, ପୁରା ଜେଲି ଭଳିଆ ହେବ। ସଙ୍ଗାତେ ମୁଁ ଏଇଠି, ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍, ପ୍ଲିଜ୍ ହିଟ୍ ଦ ଲାଇକ୍ ବଟନ୍, ଥ୍ୟାଙ୍କ ୟୁ ଫର୍ ଲଭ୍ଲି ସପୋର୍ଟ। ମୁଁ ରେସିପି କରିଛି ବୁଢ଼ି ଦେଖିନେବେ, ମୁଁ ରେସିପି କରିଛି ବୁଢ଼ି ଦେଖିନେବେ। ସଙ୍ଗାତ ତମେ କ'ଣ
ପୁରୋହିତ କାମ କର କି ପପୁ ଭାଇ, ତମେ କ'ଣ ପୁରୋହିତ କାମ କର କି? ଲିନା ଦିଦି ପଚାରୁଛନ୍ତି। ସଙ୍ଗାତେ ମୁଁ ଏଇଠି। ଆରେ ପପୁ ଭାଇ, ପୁରୋହିତ କାମ ଆମର ଲିନା ଦିଦିର କରନ୍ତି। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଫ୍ ଷ୍ଟ୍ରିମ୍। କାଲି ମୁଁ ଛାଡ଼ିବି ଫେସବୁକ୍ରେ ପି, ଦେଖିବ ଆମର ଅପଡ଼େଟ୍। 10 ଟଙ୍କା କେଜି। ଓକେ ଓକେ, ପଚାର ବୁଢ଼ା ରାକା ଭାଇ, କି କଥା ଇଏ ବରା ବର ଯାତ୍ରୀ କ'ଣ ବର ହେଇପାରିବେନି କି ସାଙ୍ଗାତେ? ବର ଯାତ୍ରୀ ବର ହେବେ କେମିତି ଯେ? ରାକା ଭାଇ ଆସିଲେଣି। ପପୁ ଭାଇ କହିଲେ ଚୁଡ଼ା 4 କେଜି, ରସଗୋଲା 2 କେଜି, ଆଉ ନଡ଼ିଆ 5ଟା। ନଡ଼ିଆ ଘାଣ୍ଟ ହେବ ନା କ'ଣ, ନା ଖଟା ହେବ? ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଫ୍ ଷ୍ଟ୍ରିମ୍। ଖଟା କେତେ କେଜି? ଖଟା କେତେ କେଜି ଆଣିବ କୁହ ଭାଇ। ତୁମକୁ ଛାଡ଼ିବି ପିକ୍, ତମେ ଥନେ ଲେଖିବ। ଆଚ୍ଛା, ଟମାଟୋ କେଜି 10ରେ। ଆଚ୍ଛା ଆଚ୍ଛା, ଲଡ଼ୁ 2 କେଜି, ଖଟା ଟିକିଏ ଅଧିକା ଆଣିବ। ଲଡ଼ୁ 2 କିଲୋ 1300-1400 ଟଙ୍କା ପଡ଼ିଯିବ ଭାଇ। ରସଗୋଲା ତ କମ୍ ପଇସାରେ ହେଇଯିବ, କିନ୍ତୁ ଲଡ଼ୁ 1400 ଟଙ୍କା ପଡ଼ିବ। ଖଟା ଟିକିଏ ଅଧିକା ଆଣିବ। ରୁହ ଟିକିଏ ସଙ୍ଗାତେ, ବ୍ରାହ୍ମଣୀ ଭୋଜନୀ ଲିଷ୍ଟ, ଏଇଟା ବ୍ରାହ୍ମଣୀ ଭୋଜନୀ ଲିଷ୍ଟ ହେଉଛି କି? ଚାଲିଛି ବା, କଥା କ'ଣ ହେବ ଯେ? ଆଚ୍ଛା ଆଚ୍ଛା, ରାକା ଭାଇ ହସନି, ଆଉ କ'ଣ ଛାଡ଼ିଗଲ ଟିକିଏ ମନେ ପକାଅ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଫ୍ ଷ୍ଟ୍ରିମ୍। ପ୍ଲିଜ୍ ହିଟ୍ ଦ ଲାଇକ୍ ବଟନ୍। ଥ୍ୟାଙ୍କ ୟୁ ଫର୍ ଲଭ୍ଲି ସପୋର୍ଟ ଫ୍ରେଣ୍ଡସ୍। ଆଜି ଗୋଟେ ମୋର ନ୍ୟୁ ଭିଡ଼ିଓ ଆସିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଟିକିଏ ଭିଡ଼ିଓଟା ୱାଚ୍ କରିଦେବେ। ଥ୍ୟାଙ୍କ ୟୁ। ଲିନା ଇଜି ମୁଁ ମିକ୍ସ ଆଚାର କରିଛି। ଲିନା ସିସ୍, ମୁଁ ମିକ୍ସ ଆଚାର କରିଛି, ଆଳୁ ବାଇଗଣ ମିକ୍ସ ଆଚାର। ଆଚ୍ଛା ଆଚ୍ଛା, ବଢ଼ିଆ ଆଇଟମ୍ଟା ଆଉ କ'ଣ। ରାକା ଭାଇ ଆସିଲେଣି। ଆମେ ଲେଡ଼ିଜ୍ ମାନେ ଆଉ କ'ଣ କରିବୁ ଯେ? ଖଟା ନହେଲେ ହବନି ଲୋ ସଙ୍ଗାତେ। ମୁଁ କଲରା ଆଉ ଗାଜର ମିକ୍ସ ଆଚାର କରିଛି। ନା ଭଲ ଆଚାରଟା ଭଲ ଲାଗେ କାଳୁ ଭାଇ, କଲରା ଆଚାର ଗାଜର ଆଚାର, ଏଇଟା ହେଉଛି ମିକ୍ସ ଭେଜିଟେବୁଲ ଆଚାରଟା, ବଢ଼ିଆ ଲାଗେ ଟେଷ୍ଟ। ଚନ୍ଦନ କଥା 4 ବିଡ଼ା, ଚନ୍ଦନ କାଠ 4 ବିଡ଼ା, ଆଉ ଦୁର୍ଗା ଘିଅ 3 ପ୍ୟାକେଟ୍ ରେଡ଼ି କର ସଙ୍ଗାତେ। ଆଚ୍ଛା ଆଚ୍ଛା, ମୁଁ ମୁଁ ସେସବୁ ଖାଏନି। ଆଚ୍ଛା, ଏଇ ଏଇ ପଚାର ରାକା ଭାଇ, ମିଠା ଆମ୍ବ ଆଚାର ଆଣିବ? ହ୍ୟାଲୋ, ବାଇଗଣ ଆଚାର କିଏ ଖାଇବ ଲୋ ମା? ଆଚ୍ଛା, ଆମ୍ବ ଆଚାର, ମିଠା ଆମ୍ବ ଆଚାର ଆଣିବ ହେଲା। କଲରା ଆଚାର ଏଇ ମାନେ ବାଇଗଣ ଆଚାର ଖାଇ ହେବନି। ଚନ୍ଦନ କାଠ କ'ଣ ହେବ,
କାହାର ଶବ ଦାହ ହବ କି ନା କ'ଣ? ଆମ ଆଚାର ବିଲେଇ ଖାଇଦେଇଛି ଲିନାସିସ, ବାକି ଇଏ ଆଚାର ଅଛି। ଆଚ୍ଛା ଆଚ୍ଛା ଆଚ୍ଛା, ବିଲେଇ ବି ଆଚାର ଖାଇଲାଣି କି? ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। କାଳୁ ଭାଇ, ଛି ଛି, କଲରା କଥା କିଏ, କଲରା ଖଟା କିଏ ଖାଇବ? ନା ନା ଲିନା ଦିଦି, ଭେଜିଟେବୁଲ ଆଚାର ଗୋଟେ ମିଳୁଛି, ବିମ୍ସ, ଗାଜର, କଲରା, ସବୁ ପ୍ରକାର ଜିନିଷ ପଡ଼ି ଗୋଟେ ଭେଜିଟେବୁଲ ଆଚାର ହେଉଛି। ଆଚାରଟା ଭଲ ଲାଗେ ଖାଇବା ପାଇଁ, ତା ଦେହରେ ବି କଲରା ପଡ଼ିଥାଏ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍, ପ୍ଲିଜ୍ ହିଟ୍ ଦ ଲାଇକ୍ ବଟନ୍, ଥ୍ୟାଙ୍କ ୟୁ ଫର୍ ଲଭ୍ଲି ସପୋର୍ଟ। ହଁ କେକେ ଭାଇ, ଲେଡ଼ିସ୍ ବିଲେଇ ନାହାନ୍ତି କି? ଆଚ୍ଛା କିଣିକି ଆଣ, ମୁଁ ଜାଣିନି, ନହେଲେ ତୁମ ଭୋଜିକୁ ମୁଁ ଯିବିନି ହେଲା। ତୁମେମାନେ ଜାଣିଛ ତ, ମୁଁ ତ ନଥିଲେ କିଛି ହୁଏନି। ଠିକ କଥା, ଠିକ କଥା, ଆମେ ଜାଣିଛୁ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ଏଇ ତ ଦୁନିଆ ଆଉ। କୋନ ଭାଉଜ, ଖାଲି ଦେଇ ଦେଇଛନ୍ତି ବୋଲି। ଆଲୋ ଆଲୋ ମୁଲା, ଯା କ'ଣ କଲାରେ ନାରଣ, କିଏ ମୁଲା କିଲୋ କାଳୁ? ରାକା ଭାଇ ହସିଲେଣି, ସଙ୍ଗାତ କୁଆଡ଼େ ଲୁଚିକି ପଳେଇଲ? ନା ଯାଇନାହାନ୍ତି ବୋଧେ, ଅଛନ୍ତି ପପୁ ଭାଇ ଅଛନ୍ତି, ଲାଷ୍ଟ ଡାଇଲଗ୍ଟା ମାରିକି ସେ ଯାଆନ୍ତି ନା, ଥିବେ ନିଶ୍ଚୟ। ବନ୍ଦନା ଭାଉଜ, ପଇସା ତ ଦେଖି ଯାହା ହେଲେ। ଆଚ୍ଛା ଆଚ୍ଛା, ହାଏ ଭାଇ, ହାଏ ଶେଖର ଭାଇ, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। କେମିତି ଅଛ ଶେଖର ଭାଇ? କ'ଣ ଡିନର କଲ? ଲିନା ଦିଦି ମାଛକୁ ଖାଇବାକୁ ଦିଅଲ? ହଁ ଲିନା ଦିଦି, ମାଛ କେତେ କେତେ ବଡ଼ ହେଲାଣି? ଉଠିବା ଟାଇମ୍ ହେଲାଣି କି ନାହିଁ? ଏବେ ଅରେଞ୍ଜ ବ୍ରୋ ଟିକେ କୁହନ୍ତୁ, ଆମ୍ବ ଆମ୍ବ ଗଛରେ କୋଇଲି ବସା ନକରି କଦଳୀ ଗଛରେ ବସା କରୁଛି, କାରଣ କ'ଣ? ସେ ସୁଜି ଖାଇ ବୁଝି ଯାଉଛି, ସେ ସୁଜି ଖାଇ ବୁଝି ଯାଉଛି, ଏ କଦଳୀ କାଇଁ ବଦଳି ଯାଉଛି, କଦଳୀ ଖାଇ ବଦଳି ଯାଇଛି, ଇଏ କ'ଣ ଆମ୍ବ ବଉଳ ଆଉ କୋଇଲିର ସମ୍ପର୍କ? ହଁ ଭାଇ ନୋଟ୍ କର ପ୍ଲିଜ୍, ଫର୍ ଦକ୍ଷିଣା 100 ରୁପିଜ୍। ଆଚ୍ଛା ଆଚ୍ଛା ଆଚ୍ଛା, ପର୍ ହେଡ଼୍ 100 ରୁପିଜ୍ ନା? କାଳୁ ମାଛମାନେ ଖାଇକି ଶୋଇଲେଣି, 400 ଗ୍ରାମ ହେଲେଣି ମାଛ। ଆଚ୍ଛା ଆଚ୍ଛା ଆଚ୍ଛା, କେତେ ଗ୍ରାମ ହେଲେ ଉଠିବେ? ଓହୋ, ତାଙ୍କୁ କମଳା ଗୋଟେ ଦିଅ, କମଳ ଗୋଟେ ଦିଅଲ, ଶୀତ ଦିନଟା।
ଲତମ ପୁଡ଼ୁ ମାଛ ଭଜା ଆଉ ପଖାଳ, ବଢ଼ିଆ। ଏଇ ଶୀତ ଦିନ ଲାଗୁଛି ଭାଇ, ପଖାଳ ଖାଉଛ? ଶୀତ ଦିନ ହେଲାଣି ବା। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ଶୀତ ଦିନର କ'ଣ ପଖାଳ ଖାଉଛ ଯେ ଭାଇ? ମୁଁ ତ ଗରମ ଭାତ ବି ରାତିରେ ଖାଇବାକୁ ବସେନି, ମୁଁ ଦିନରେ ବି ରୁଟି ଖାଇଦେଉଛି। ତମେ କହୁଛ ପଖାଳ ଭାତ କୁ ମାଛ ଭଜା, ମୋର ମାଛ ଭଜା ନ ଖାଇବି ନାହିଁ, ମୁଁ ପଖାଳ ଖାଇବି। ପପୁ ଭାଇ କ'ଣ କହିଲେ, ଏଠି ସଙ୍ଗାତ କମଳ ବିକୁଛନ୍ତି କି ତମେ? ପଖାଳ ଏନି ଟାଇମ୍। ବାବା ତମର ପଖାଳ ଭାରି ପସନ୍ଦ ତାହେଲେ ନା? ଶୀତ ଦିନରେ ମାରି ପକ, ମୁଁ ତ ଗରମ ଦିନରେ ବି ରୁଟି ଖାଏ ଭାଇ, ମୁଁ ଗରମ ଦିନରେ ରୁଟି ଖାଏ, ଅତି ଗରମ ହେଲେ ଭାତ ଗରମ ଭାତ କରିକି ଖାଏ, କିନ୍ତୁ ପଖାଳ ମୁଁ ଖାଏନି ଟୋଟାଲି। ନାଇଁ ଲୋ ସଙ୍ଗାତେ, ମାଛ ବିକୁଛି, କମ୍ବଳ ବିକୁନାହାନ୍ତି ତାଙ୍କର, ମାଛ ବିକୁଛନ୍ତି ଭାଇ। ଥମ୍ଲିନ୍ରେ ଯେଉଁ ପିସ୍, ହଁ ହଁ ଠିକ୍ କଥା, ଠିକ୍ କଥା ଭାଇ, ବହୁତ ସୁନ୍ଦର ସିନେରୀ ହେଇଛି। ମୁଁ ତାକୁ ମୋର ଇଣ୍ଟ୍ରୋ କରିମି, ତାକୁ ନେକ୍ସଟ ଭିଡ଼ିଓରେ ଇଣ୍ଟ୍ରୋ କରିମି। ଚାରିଟା ଖଣ୍ଡେ ଫଟୋ ଅଛି ନା, ଚାରିଟା ଖଣ୍ଡେ ଫଟୋକୁ ଯୋଡ଼ିକି ଇଣ୍ଟ୍ରୋ କରିମି। ହଉ, ସିମ୍ପଲ ଇଣ୍ଟ୍ରୋ, ମୁଁ ଯେମିତି ଇଣ୍ଟ୍ରୋ ଅଛି ସେଇଭଳିଆ ଇଣ୍ଟ୍ରୋଟା ଏଇଟାରେ ଦେମି। ହଉ ଭାଇ, ବ୍ରାହ୍ମଣରେ ଥମ୍ନେଲ୍ରେ ଯେଉଁ ପିସ୍ ଅଛି। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ସେ ଆଜି ବନ୍ଦନାଙ୍କ ଭିଡ଼ିଓରେ ତୁମର କିଛି ପିସ୍ ନାହିଁ ଆଉ, ତା ଭିତରେ ତୁମେ ରହିଥାନ୍ତ ନା? ବହୁତ ମସ୍ତ ଥିଲା କାଳୁ ସତରେ। ନା ବନ୍ଦନାକୁ ଯେଉଁ ଭିଡ଼ିଓଟା ଦେଇଛ, ଭିଡ଼ିଓଟା ତୁମେ ରହିଥାନ୍ତ ନା, ତୁମର ତ ନାହିଁ ଟିକିଏ ବି ତା ଭିତରେ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ମୋତେ ବେଦ ଲାଗୁଛି ବାଦଲ ଭାଇ ଶୋଇ ପଡ଼ୁଛନ୍ତି ଏତେ ଜଲ୍ଦି, ବୁଝିପାରୁଛ ନା? ବାଦଲ ଭାଇ ବି ଜଲ୍ଦି ଶୋଇ ପଡ଼ୁଛନ୍ତି। ମୁଁ ନାହିଁ କ୍ୟାମେରା ନେ, ସେଥି ଭଲ ଲାଗେ। କାଳୁ ଗୋଟେ ଯୋଡ଼ି ଜାଗାରେ ଅଛନ୍ତି ତ? ତମେ କୁହ ଭାଇ, ଏ ପପୁ ଆଜି ଦୁଃଖ କରିଛି ତ, ପ୍ରେମ ଆଜି ଧୋକା ଦେଇଛି, ସେ ଜାଣିନଥିଲା ଭଲ ପାଇବାରେ ଛଳନା ଥାଏ ବୋଲି। ହେଲେ ଭାଇ ସତ ପ୍ରେମ, ହେଲେ ଭାଇ ସତ ପ୍ରେମ କେଉଁଠୁ ମିଳିବ? ସେ ତ ଅମର ଶାଶ୍ୱତ ଚିରନ୍ତନ, ଏ କଥା ମିଛ ନା ଭାଇ? ମିଛ ନୁହଁ, ପ୍ରେମ ହେଉଛି ଅମର ଶାଶ୍ୱତ ଚିରନ୍ତନ ସତ୍ୟ, ବୁଝିପାରୁଛ ନା? ତମେ ଚାହିଁଲେ ବି ପ୍ରେମ କରିପାରିବନି, ପ୍ରେମ ହେଇଯିବ। ତୁମକୁ ଯିଏ ସବୁଠାରୁ ବେଶୀ ଘୃଣା କରୁଥିବ ନା, ସମୟ ଆସିବ ସେଇ ତୁମକୁ ପ୍ରେମ କରି ବସିବ। ପ୍ରେମ କଥା କହିହେବନି, କେତେବେଳେ କେଉଁଠି କାହା ସାଥିରେ ହେବ କେହି ଜାଣନ୍ତି। ପପୁ ଭାଇ ହସିଲେଣି, ସେତିକି ସବୁ ଜାଣନ୍ତି, ସୂର୍ଯ୍ୟ ଉଦୟ ଦେଖିବାକୁ।
ପାଖରୁ ସୂର୍ଯ୍ୟ ଦେଖା ଯିବେ। ହଁ କି ସଂଗାତ? ଅଟକି ଗଲା ହଁ ବେଲେ ହଁ ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ପ୍ଲିଜ୍ ହିଟ୍ ଦ ଲାଇକ୍ ବଟନ୍। ଥ୍ୟାଙ୍କ ୟୁ ଫର୍ ଜଏନିଂ। ଓକେ ଓକେ, ମୁଁ ରହିଲି, କାଲି ରାତି 4ରୁ ଉଠିବାକୁ ପଡ଼ିବ ମାଛ ଧରିବାକୁ, ମାଛ ବିକ୍ରି ହେବ କାଲି। ଆଚ୍ଛା ଆଚ୍ଛା ଆଚ୍ଛା, କାଲି ତାହେଲେ ମାଛ ବିକ୍ରି ହେବେ। ବା ସଙ୍ଗାତେ ଆସିଲେ ଖବର ନା ନଦେଇ, ଫର୍ ମାଇ ମାଇ ଗାଜର ହାଲୁଆ ହାଲୁଆ ହେଇଗଲା ଅଧା ଘଣ୍ଟାରେ। ଆଚ୍ଛା ଆଚ୍ଛା ଆଚ୍ଛା, ସେତିକି ଗରମ ଦିନେ ଗଲେ ବି ଜ୍ୟାକେଟ୍ ନେଇକି ଯିବାକୁ ପଡ଼ିବ, ସେ ଉପରେ ଭାରି ଶୀତ, ମୁଁ ବି ଜ୍ୟାକେଟ୍ ପିନ୍ଧିଥିଲି। ଆଚ୍ଛା ଆଚ୍ଛା ଆଚ୍ଛା, ସେଠି ସବୁବେଳେ ଥଣ୍ଡା ଆଉ ନା? ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ବାଦଲ ଭାଇ ଆସିଗଲେ, ହାଏ ଫ୍ରେଣ୍ଡସ୍। ଦେଖନ୍ତୁ ବାଦଲ ଭାଇ ଏଠି ହାଏ ଫ୍ରେଣ୍ଡସ୍ କହୁଛନ୍ତି। ଲିନା ଦିଦି କହିଲେ ହଁ ଭାଇ। ଆଚ୍ଛା ଆଚ୍ଛା, 400 ଗ୍ରାମରୁ ବି ବିକ୍ରି ହେଇଯିବ ନା? ସବୁ ଯିବେ କାଲି? ବାଦଲ ଭାଇ କେମିତି ଅଛ? ଛାଡ଼ ଖାଇରେ କିଛି ଯାଇଥିଲା ମାଛ। ଆଚ୍ଛା ଆଚ୍ଛା ଆଚ୍ଛା, ବହୁତ ଉପରେ, ସେ ତାକୁ 9 କିଲୋମିଟର ହବ ଉପରକୁ। ବହୁତ ଉପରେ ସେ ତାକୁ 9 କିଲୋମିଟର ହବ ଉପର। କେମିତି ଅଛ ବାଦଲ ଭାଇ? କ'ଣ କେଉଁ କାମ ଚାଲିଛି ନା ଶୋଇଲଣି? ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ତଳୁ 9 କିଲୋମିଟର ହବ। ଆଚ୍ଛା ଆଚ୍ଛା, 9 କିଲୋମିଟର ଉପରକୁ ଯିବାକୁ ପଡ଼ୁଛି ନା? ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ଅଧା ଆକାଶକୁ ଯିବ ନା? କାମ ଚାଲିଛି। ଆଚ୍ଛା ଆଚ୍ଛା, ମୁଁ ତ ଭାବିଲି ବୋଧେ ବାଦଲ ଭାଇ ଶୋଇ ପଡ଼ୁଛନ୍ତି ନା କ'ଣ, ଥଣ୍ଡା ଥଣ୍ଡା ଦିନ ତ, ସେଥିପାଇଁ ଭାବିଲି ଭାବିଲି ବାଦଲ ଭାଇ ବୋଧେ ଶୋଇ ପଡ଼ୁଛନ୍ତି ନା କ'ଣ। ଟିକିଏ ଆଗରୁ କହୁଥିଲି ମୁଁ ବୋଲି ବାଦଲ ଭାଇ ଶୋଇ ପଡ଼ୁଛନ୍ତି ଆଜିକାଲି ଜଲ୍ଦି। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ଆକାଶରେ ଇନ୍ଦ୍ରଧନୁ ସତରଙ୍ଗ, ମୋ ପ୍ରିୟାର ଓଢ଼ଣୀରେ ଲାଗେ
ଇନ୍ଦ୍ରଧନୁର କ'ଣ ଆକାଶରେ ଇନ୍ଦ୍ରଧନୁର ସାତ ରଙ୍ଗ ମୋ ପ୍ରିୟାର ଓଢ଼ଣୀରେ ଲାଗିଥାଉ, ହେଲେ ନଜର ତାର ଉପରକୁ କେବେ ପଡ଼ୁ, ହେଲେ ନଜର ତାର ଉପରକୁ କେବେ ନ ପଡ଼ୁ, କାରଣ ଭଲ ପାଇବା ଲୋକ ତ ପ୍ରେମ ତ ସବୁଦିନ ପାଇଁ ଫିକା ପଡ଼ିଯିବ। ଆଚ୍ଛା ଆଚ୍ଛା, ଓ ନୋ, ଭେରି ବ୍ୟାଡ଼। ବାଦଲ ଭାଇ ନମସ୍କାର, ତୁମ ଟାଇମ୍ ଚେଞ୍ଜ କରିଦେଇଛ ଆଉ ନା। ମୋ ବାଦଲ ଭାଇ ଟାଇମ୍ ଚେଞ୍ଜ କେଇଟି କରିଛି, କାଲି ଟିକେ ଲେଟ୍ ହେଇଗଲା, ଟିକେ ମନ ପଟନ ବନେଇଥିଲି ତ ଟିକେ ଲେଟ୍ ହେଇଗଲା କାମ ସାରୁ ସାରୁ। କାଲି ମୁଁ 11ଟା ବେଳେ କରିଥିଲି, କାଲି 11ଟା ବେଳେ ଏଲ୍ ବି ଷ୍ଟାର୍ଟ କରିଥିଲି, ମୁଁ 10:30ରେ କରିବା କଥା 11ଟା ବେଳେ କରିଥିଲି। ଟିକେ ଖାଇ ପିଇକି ଆଉ ବାସନ ଫାସନ ଟିକେ ଆଇଁଷ ଫାଇଁଷ ହେଇଥିଲା ନା, ତାକୁ ଟିକେ ଧୁଆଧୁଇ କରିକି ଆସ୍ତେ ଆସ୍ତେ ଟିକେ ଲେଟ୍ ହେଇଗଲା। ଟାଇମ୍ ଚେଞ୍ଜ କିଛି ନାହିଁ। ବାଦଲ ଭାଇ ନମସ୍କାର, ପପୁ ଭାଇ କହୁଛନ୍ତି, ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ବାଦଲ ଭାଇ କଲ୍ କରିଥିଲି ତୁମକୁ, ତୁମେ ବିଜି ଥିଲ, କେବେ ଫ୍ରି ହେଲେ କରିବ। କେବେ କରିଥିଲ ପପୁ ଭାଇ, ତୁମେ କେବେ କଲ୍ କରିଥିଲ? ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ନମସ୍କାର କପି ଟୁ ଅଲ୍। ଗୁଡ଼୍ ନାଇଟ୍ ଭାଇ, ସକାଳୁ ଡ୍ୟୁଟି ଅଛି। ଓକେ ଓକେ ପପୁ ଭାଇ, ଥ୍ୟାଙ୍କ୍ ୟୁ ପପୁ ଭାଇ, ଜଏନ୍ କର, ଏତେ ସାରା ସପୋର୍ଟ କଲ। ବାଦଲ ଭାଇ ପପୁ ଭାଇ କହୁଛନ୍ତି, ତୁମକୁ କଲ୍ କରିଥିଲେ, ତୁମେ ବିଜି ଥିଲ, ତୁମେ ଟିକେ ପ୍ଲିଜ୍ କଲ୍ କରିବ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ସାଇନାଥ। ମୁଁ କମଳାକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ଭିଡ଼ିଓକୁ। ନୂଆ ଏଲ୍ବିକୁ ଆସନ୍ତୁ, କିଛି ସମୟ କଥା ହେବା। ସୁମନ ପା ସଲ୍ଭ କରିଦେଲି ଗଣପତିର ପ୍ରୋବ୍ଲେମ୍, ସୁମନ ପା ସଲ୍ଭ କରିଦେଲେ ଗଣପତିର ପ୍ରୋବ୍ଲେମ୍। ନା ମ, ସେ ତ ଗଣପତି ତ ଏବେ କହୁଛନ୍ତି ତୁମକୁ କଲ୍ କରିଥିଲେ, ବିଜି ଥିଲ, ଆଉ ସଲ୍ଭ ଯଦି ହେଇଯାଇଥାନ୍ତା ପୁଣି କାହିଁ କଲ୍ କଲେ ତୁମକୁ? ସୁମନକୁ କ'ଣ ଜଣା ଅଛି ସେ କ'ଣ କରିବ ସଲ୍ଭ? ଯେ ସୁମନ ବା ସଲ୍ଭ କରିଦେଲେ
Hello everyone, welcome to my live stream. Hello everyone, welcome to my live stream. ହଁ ପା ଗଣପତି ତ କହିଥିଲେ। ଆଚ୍ଛା ଆଚ୍ଛା, ଏବେ ତ ଏଇ ଲେଖିଲେ ଗଣପତି ଭାଇ, ବାଦଲ ଭାଇ କଲ୍ କରିଥିଲି ତୁମକୁ, ତୁମେ ବିଜି ଥିଲ, କେବେ ଫ୍ରି ହେଲେ କରିବେ। ଏବେ ତ ଏଇ ଜଷ୍ଟ ମେସେଜ ଲେଖିଲେ, କାମ ପାଇଁ ନହେଇଥିବ ଆଉ କିଛି ପାଇଁ କଲ୍ କରିତେ କହୁଥିବେ, ଯଦି ସୁମନ ଭାଇ କରିଦେଇଥିବେ ତ ଆଉ କିଛି ପାଇଁ ବୋଧେ କଲ୍ କରିଥିବେ। ଭିଡ଼ିଓ କାମ ଚାଲିଛି ଭାଇ, ନା ନା ଅର୍ପିତା ଭଉଣୀ ଆସିନାହାନ୍ତି, ବୋଧେ ଶୋଇପଡ଼ିଛନ୍ତି ନା କ'ଣ, କି ତାଙ୍କର ବନ୍ଧୁବାନ୍ଧବ ଅଧିକ ଆସିଥିବେ, ଚର୍ଚ୍ଚାରେ ବ୍ୟସ୍ତ ଥିବେ। ଆଉ କେହି ଭାଇ ଆସୁନାହାନ୍ତି, ମୁଁ ମୋତେ ଲାଗୁଛି ଥଣ୍ଡା ପ୍ରବଳ ପଡ଼ିଲାଣି, ଶୋଇପଡ଼ୁଛନ୍ତି ଆଉ। ନା ଡଲାର କାମ କରୁଛି। ଆଚ୍ଛା ଆଚ୍ଛା ଆଚ୍ଛା, ଅର୍ପିତାଙ୍କର ତ ମୁଁ ଦେଖୁଥିଲି ଗୋଟେ ଭିଡ଼ିଓ, 800 900 ଖଣ୍ଡେ ଭିୟୁ ଯାଇଥିଲା, ଭଲ ଭିୟୁ ଯାଇଛି ସେ ଭିଡ଼ିଓଟା। ଆଜି ରୂପା ଭଉଣୀ ଆସିଥିଲେ, ଦୁଇଟା ତିନିଟା ମେସେଜ କରିକି ଯାଇଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଭ୍ ଷ୍ଟ୍ରିମ୍।
हेलो एवरीवन, वेलकम टू माय लाइव स्ट्रीम। हेलो एवरीवन, वेलकम टू माय लाइव स्ट्रीम। प्लीज हिट द लाइक बटन। हेलो एवरीवन, वेलकम टू माय लाइव स्ट्रीम। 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 कीप मैसेज फ्रेंड। हेलो एवरीवन, वेलकम टू माय लाइव स्ट्रीम। हेलो एवरीवन, वेलकम टू लाइव स्ट्रीम। कीप द मैसेज।
हेलो एवरीवन, वेलकम टू माय लाइफ। हेलो एवरीवन, वेलकम टू माय लाइव स्ट्रीम। हेलो एवरीवन, वेलकम टू माय लाइव स्ट्रीम। प्लीज हिट द लाइक बटन। थैंक यू फॉर लवली सपोर्ट। हेलो एवरीवन, वेलकम टू माय लाइव स्ट्रीम। हेलो एवरीवन, वेलकम टू माय लाइव स्ट्रीम। हाय गायत्री दीदी, वेलकम टू माय लाइव स्ट्रीम। केमिति अछ भौणी? सार नमस्कार, गायत्री दीदी कहुचंती। पप्पू भाई पळेलेनी दीदी, बहुत टाइम हेलानी। ଭାଇ ମୋ ଦେହ ଟିକେ ଭଲ ନାହିଁ, ଆହୁରି ଦେହ ଭଲ ହେଇନି ଦିଦି। हेलो एवरीवन, वेलकम टू माय लाइव स्ट्रीम।
ଭାଇ କ'ଣ ଖାଇଛ? ମୁଁ ରୁଟି ଖାଇଛି ଆଉ କୁନ୍ଦୁରି, ତାକୁ ଟିକେ ଟମାଟୋ ହରିକା ଦେଇକି ଭାଜିଥିଲି। କ'ଣ କରିବ, ଯାହା ହେଲା ଗୋଟେ ଖାଇଦେବା କଥା ଆଉ କ'ଣ କରିବା। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଫ ଷ୍ଟ୍ରିମ୍। ଲାଇଭ ଷ୍ଟ୍ରିମ୍, ଆସନ୍ତୁ କିଛି ସମୟ କଥା ହେବା। ତମେ କ'ଣ ଖାଇଲ ଗାୟତ୍ରୀ ଦିଦି? କେତେବେଳରୁ LB କରିଲଣି କି ଭାଇ? 10:30ରେ ଷ୍ଟାର୍ଟ କରିନି ପୁଣି? ମୁଁ ଭିଡ଼ିଓ ଏଡିଟିଂ କରୁଥିଲି ଆଉ ଦେଖିନି। ଆଚ୍ଛା ଆଚ୍ଛା, ଫୁଲକୋବି ଭଜା ରୁଟି। ଆଚ୍ଛା ଆଚ୍ଛା, ମୁଁ 10:30ରେ ଷ୍ଟାର୍ଟ କଲି, ଘଣ୍ଟାଟେ ଏବଭ୍ ହେଇଗଲାଣି, ଘଣ୍ଟେ 15 ମିନିଟ୍ LB ହେଇଗଲାଣି। କାଲି ଟିକେ ଲେଟ୍ ହେଇଯାଇଥିଲା, 11ଟା ବେଳେ କରିଥିଲି, ରାତିରେ ଲେଟ୍ ହେଇଗଲା। ଟିକେ ମଟନ୍ ବନଉଥିଲୁ, ବନେଇକି ଖାଉ ଖାଉ ଟିକେ ଲେଟ୍ ହେଇଗଲା, ତ 11ଟାରେ ଷ୍ଟାର୍ଟ କରିଥିଲି। ଆଜି କିନ୍ତୁ 10:30ରେ ଷ୍ଟାର୍ଟ କରିଛି। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଫ୍ ଷ୍ଟ୍ରିମ୍। କାଲି ମୁଁ 10ଟାରୁ ଶୋଇଯାଇଛି, ଆଉ କେହି ବି ନାହାନ୍ତି ଭାଇ। ହଁ ପା, କେହି ଆସୁନାହାନ୍ତି ଆଉ କ'ଣ କରିବ, କେହି ଆସୁନାହାନ୍ତି ଆଉ କ'ଣ କରିବ, କେହି ନ ଆସିଲା ବେଳକୁ ଖାଲି ନିଦ ଲାଗୁଛି, କ'ଣ କରିବ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଲାଇଫ୍ ଷ୍ଟ୍ରିମ୍। ଯା ଭାଇ ଶୋଇବ। ହଁ ବନ୍ଦ କରିଦେବି, ବନ୍ଦ କରିଦେବି, ଶୋଇବି ଆଉ କ'ଣ। କାଲି ପୁଣି 7:30 ବେଳକୁ ଉଠିବାକୁ ପଡ଼ିବ। ହଉ, ଗୁଡ଼ ନାଇଟ୍ ଭାଇ, ଗୁଡ଼ ନାଇଟ୍, ଗୁଡ଼ ନାଇଟ୍ ଗାୟତ୍ରୀ ଭଉଣୀ, ଥ୍ୟାଙ୍କ ୟୁ LB'ରେ ଆସିଲ, ସପୋର୍ଟ କଲ, ବହୁତ ବହୁତ ଧନ୍ୟବାଦ।
लाइक डन थैंक यू लाइक डन टा शो कलानी लाइक डन टा शो कलानी हेलो एवरीवन वेलकम टू माय लाइव स्ट्रीम हाँ शो कला थंडा पाई सबु सोई जाउछंती लाइक करिछि टिके परे आसीबो अच्छा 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 थंडा पाई सबु सोई पडुछंती हाँ पा बादल भाई सार नमस्कार गायत्री दीदी खोजी रही गले पुणी सेति पाई बादल भाई दिन रे टिके टिके करियौ पडियो जा जणा पइलानी ঘণ্টে 2 ঘণ্টা যা টাইম মিলিব মু আজি বি সকালে করিছিলি 10টা 10:30 11টা বেলে করিছিলি এলবি কিছু সময় পাই কেমিতি অছন্তি স্যার গায়ত্রী ভৌণী পচাউছন্তি কেমিতি অছন্তি স্যার গায়ত্রী ম্যাম নমস্কার গায়ত্রী ভুনি বাদল ভাই নমস্কার করছন্তি ହଉ ରହୁଛି ଗୁଡ଼୍ ନାଇଟ୍ ଅଲ୍ ଗୁଡ଼୍ ନାଇଟ୍ ଗାୟତ୍ରୀ ଭଉଣୀ ଗୁଡ଼୍ ନାଇଟ୍ ଥ୍ୟାଙ୍କ ୟୁ ଏଲବିରେ ଆସିଲ ଜଏନ୍ କଲ ବହୁତ ବହୁତ ଧନ୍ୟବାଦ হ্যালো এভরিওয়ান ওয়েলকাম টু মাই লাইভ স্ট্রিম হ্যালো এভরিওয়ান ওয়েলকাম টু মাই লাইভ স্ট্রিম
हेलो एवरीवन, वेलकम टू माय लाइव स्ट्रीम।